ଆମେ ଏବେ ଏଇ ପାର୍ଟଟା ପଢ଼ିବା, ଯେମିତିକି ଟେକ୍ସ ଇଫେକ୍ଟ ଅଫ୍ ଟାଇପୋଗ୍ରାଫି। ସପୋଜ ହେଲୋ ୱାର୍ଲ୍ଡ, ମୁଁ ଗୋଟେ ଲେଖିଲି ଏଠି, ଏଠି ହେଲୋ ୱାର୍ଲ୍ଡ ଲେଖୁଛି, ତାକୁ ସିଫ୍ଟ ଗ୍ରେଟର ମାନିଲି, ସିଫ୍ଟ ଗ୍ରେଟର ମାନିଲି, ଅକ୍ଷରଟା ଆମର ବଡ଼ ହେଲା। ଏଟା ସବୁବେଳେ ସର୍ଟକଟ କି କହିଥିଲି, କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ମାନିଲେ ଏଇଟା ବଡ଼ ହେବ। ଏଇ ଯେଉଁ ମଡିଫିକେସନଟା ଆମର ଆସିଲା, ଏବେ ଆକୁ ମୁଁ ଚେଞ୍ଜ କରିବି। ପ୍ରଥମେ କୌଣସି ଫର୍ମାଟଟାକୁ ଚେଞ୍ଜ କରିବାକୁ ହେଲେ ଏଟାକୁ ଫାର୍ଷ୍ଟ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଏଠି ଟେକ୍ସଟ ଇଫେକ୍ଟ ଅଛି, ଏଇଟାକୁ କ୍ଲିକ୍ କରିବା। ସ୍ୟାଡୋ ଆମେ ଦେବା, ଦେଖ ଏଠି ପର୍ସପେକ୍ଟିଭ ସ୍ୟାଡୋ, ହେଲୋ ୱାର୍ଲ୍ଡ କେମିତି ଛାଇ ଭଳିଆ ଆସିଲା ଦେଖ। ସପୋଜ ଆମେ ଟିକେ କଲର୍ ଦେଇଦେବା, ଆର ଆଉଟଲାଇନ୍ ବି ଆମେ କରିପାରିବା। ଏଇଟା ରେଡ୍ ଅଛି, ଆମେ ସପୋଜ ତା ଆଉଟଲାଇନ୍ ଟିକେ ବ୍ଲୁ ଦେବା, ଆଉଟଲାଇନ୍ ଟିକେ ଆସିଲାଠୁ ଆର ଭିଜିବିଲିଟି ଟିକେ ଭଲ ଆସିଲା। ତାପରେ ରିଫ୍ଲେକ୍ସନ୍, ଦେଖ ଏଠି ଆମେ ଯେଉଁ କଲର୍ ଦେବା, ଏ ପ୍ରି ଡିଫାଇନ୍ ଆଉଟଲାଇନ୍ ସବୁ ଅଛି। ଯେ ହେଡ଼ିଙ୍ଗ ଦେବାର ଅଛି, ମଡିଫାଏ କରିବାର ଅଛି, ଯେ ଟେକ୍ ବ୍ୟାନର ଫ୍ୟାନର ବନେଇବାର ଅଛି, ଏ ଟାଇପ୍ର କରିପାରିବେ। ଗ୍ଲୋ, ଯେଉଁ ଟାଇପ୍ର ଗ୍ଲୋ ଚାହିଁବ ଦେଇପାରିବେ, ୟେଲୋ କଲର୍ର ଗ୍ଲୋ ଅଛି। ସପୋଜ ଆଉ ଅଲଗା କିଛି ଗ୍ଲୋ ମୋତେ ଦେବାର ଅଛି, ଏକୁ ସିଲେକ୍ଟ କରିକି ମୋର କଲର୍ ଅଣ୍ଡର୍ରେ ଯାହା ବି ଗ୍ଲୋ ଅଛି ଦେଇପାରିବେ। ଫାଇଲ୍ ଜଏନ୍ କର, ଜଏନ୍ କର। ଏଇଟା ସବୁ ଗ୍ଲୋ ଷ୍ଟ୍ରକ୍ଚର୍ ଆମର ରହିଲା,
मझी को आने पर यहाँ मिडिल सेक्शन रहा आसाम आउटलाइन जमीक कहली ये धर कलर मुझे देली रेड रेड कलर होगा आर किसी आउटलाइन दबार अच्छे ये क्लिक कर ये आउटलाइन अच्छी आउटलाइन कलर सपोज मुझे ब्लू देली आपको ग्लो करार अच्छे कि शैडो दबार अच्छे ये क्लिक कल ये तुम शैडो दे पार कि भलसे विजिबिलिटी विषय कमी आस ये क्लिक कले आम सब पाइबू ग्लो करार अच्छे ग्लो कर शैडो दबार अच्छे शैडो दे पार तापर आम एटी नॉर्मल किसी टेक्स्ट मिले रियल ब्लैक देवी যে টেক্সট আমার আছে না সাপোজ এটিকে টেক্সট কো মতে এটি ওরা মুখ ফুল স্টপ দেবে এটা মানলি এবার মু এ সেকশন কো আছে প্যারাগ্রাফ সেকশনে কো হবা কো আমু সিলেক্ট করি কি এটি আমার বুলেট স্ট্রাকচার আছে जे आम बुलेट दे पार ये गोटे बुलेट आस पारा आस गोटे बुलेट आस बुलेट आस तुम्हें किसी पिक्चर जब आड कर से पिक्चर बुलेट भी दे पार डिफरेंट बुलेट अच्छा हमें चूज कले बुलेट स्ट्रक्चर चेंज हो गया तापर एटी बुलेटेड जोड़ा का नंबर अच्छी हमें नंबर सिस्टम भी दे पार ये जगह वन टू वाइज नंबर हमें दे पार ए बी हेले ए बी स्ट्रक्चर आसला ए बी इज तुम फुल स्टॉप रु एंटर मारे ऑटोमेटिक आरो बुलेट आसीगला सी तुम जो नंबरिंग दबा को चाहिए ऑटोमेटिक आसा हूँ बुलेट एंट्री मैंने आम जहाँ भी डॉक्यूमेंट को किसी लिस्ट आकार में देखिए आ रहा सपोज मैं ठीक होते आउट लिस्ट बनो जो राइट अनेक
मैंने खोजे ठीक বুলেটেড পুরো ক্লিক কলে অটোমেটিক বুলেটেড আছে ওটা টিকে বড় করে দেবো দাঁড়িয়ে जहाँ भी चूज करे ऑटोमेटिक चेंज हो जाए या तो डिफरेंट बुलेटेड मार्कर डिफाइन न्यू बुलेट सिंबल पिक्चर जब आम कि पिक्चर अच्छी पिक्चर भी इनसर्ट कर पारे ओके सिंबल किसी जब सिंबल तुम डाउनलोड कर एटी भी कैसे प्रकार सब सिंबल अच्छे नहीं पार टाइम भैया अच्छे देखो टाइम ভরে আছে ইনসার্ট করে তুম পাখে যদি কিছু পিকচার আছে ডিফাইন নিউ বুলেট পিকচার সেই যদি তোমার ইন্টারনেট কানেকশন থিব তুমি এটি সার্চ করে পারিব ওয়ার্ড বুলেট ফরম্যাট বিংরে তুমি ফরম্যাট আইকন পিকচার আমার দরকার আইকন বি মারি দেবে সাপোজ এইটা আমার তো দেওয়ার আছে এটা ওকে কর দিন ক্লিক হয়ে গেল আমি ইনস্টল দেখো যে বুলেট চাইব সে বুলেট স্ট্রাকচারে তুমি দিয়ে পারিব এন্টার মারিবা আগে আসি ওকে যেতে এন্টার মারি চালিব আমরা বুলেট স্ট্রাকচার সেমতি ଦେଲା ଆମର ବୁଲେଟ୍ ସେକ୍ସନ୍ ଆଚ୍ଛା ଯେତେବେଳେ ଆମେ କୌଣସି ଜିନିଷ ଲେଖିବା ସେ ଯେଉଁ ଲାଇନ୍ ଭିତରେ ଆମେ ସ୍ପେସ୍ ବି ଡିଫାଇନ୍ କରିପାରିବା ଗୋଟେ ଲାଇନ୍ ଭିତରେ ଆଉ ଗୋଟେ ଲାଇନ୍ କେତେ ସ୍ପେସ୍ ରହିବ বাই ডিফল্ট 1.0 আছে গোটে গোটে লাইন ভিতরে কেতে স্পেস দিয়ে পারি 1.0 যায় আমি স্পেস এটা হচ্ছে লাইন ভিতরে আমি গ্যাপ দেওয়া পাই এটা ইউজ করব লাইন স্পেসিং অপশন
ଆଫ୍ଟର 8 PT ଏଠି ଆମେ ନିଜେ ବି ଦେଇପାରିବା। ଟୁ ପିଟିର ଆମର ଲାଇନ୍ ସ୍ପେସ୍ ରହିବ, ମାନୁଆଲି ବି ଆମେ ଏଠି ସ୍ପେସ୍ ଦେଇପାରିବା। ତାପରେ ନେକ୍ସଟ ହେଉଛି ଏ ଜାଗାରେ ଦେଖ, ଏଇଟା ଅଛି ୱାର୍ଡ ବ୍ୟାକଗ୍ରାଉଣ୍ଡ କଲର୍ ଦେବାର ଅଛି। ଦେଖ ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଏଇ ଯେଉଁ ଜାଗାଟା ଏଇ ସେକ୍ସନରେ ହିଁ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବା। ଏଇଟା ହେଉଛି ଏଠି ବି ଦେଖ, ଏଠି ବି ରହୁଛି ଦେଖ, ଯେତିକି ହେଇଯାଇଛି ସେ ଆଉ ନଉନି, ବୁଝୁଛ ବୁଝିଲ, ଇଏ ଯେତିକି ନେଇଗଲା ତାକୁ ଛାଡ଼ିକି ଆଉ ଯେତିକି ରହିଲା ସେଟାକୁ ଚେଞ୍ଜ କଲା ବ୍ୟାକଗ୍ରାଉଣ୍ଡ କଲର୍। ଆଚ୍ଛା ଏଇ ଆ ଭିତରେ କ'ଣ ଡିଫରେନ୍ସ ହେଉଛି ଦେଖ, ଏଇଟା ଏଠି ନେଲି, ଏଇଟା ଦେଖେଇଲି, ଏ କେବଳ ଯେଉଁଠି ଲେଖା ହେଉଛି ସେଇ ନେଲା, ମାନେ ଟେକ୍ସଟଟାକୁ ହାଇଲାଇଟ୍ କଲା, ଏଇଟା ହେଉଛି ଟେକ୍ସଟ ହାଇଲାଇଟର, ଏଇଟା ହେଉଛି ଟେକ୍ସଟ ହାଇଲାଇଟର, ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ ଦେଖ, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ମାନେ ପୁରାଟା କଲର୍ ହେଉଛି, କିନ୍ତୁ ଏଇଟା ହେଉଛି ଆମର ଟେକ୍ସଟ ହାଇଲାଇଟର। ଯେଉଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଲେ ଆମେ ଗୋଟେ ଲାଇଟ୍ ପେନ୍ ଗୋଟେ ଅଛି ତାକୁ କଲରିଂ ମାରି ଦେଇଥାଉ, ଏଇଟା ହେଉଛି ସେଇଟା ଟେକ୍ସ ହାଇଲାଇଟର, ବଟ୍ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏଇ ଦୁଇଟା ଭିତରେ ଡିଫରେନ୍ସ ମନେ ରଖିବ ସବୁବେଳେ, ଏଇଟା ହେଉଛି ଟେକ୍ସ ହାଇଲାଇଟର ରହିବ, ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ କଲର୍ଟା ହିଁ ଚେଞ୍ଜ କରିବ। ତ ନେକ୍ସଟ ହେଉଛି ଧର ଏଇ ପାର୍ଟଟାକୁ ଆମେ ଟିକେ ଅଲଗା ୱେରେ ଦେଖିବାକୁ ଚାହୁଁଛୁ, ଏଠି ଅଲ୍ ବର୍ଡର୍ ଦେବା, ସପୋଜ୍ ମୁଁ ଏଇ ଦୁଇଟା ଲାଇନ୍କୁ ବର୍ଡର୍ ଦେବାକୁ ଚାହୁଁଛି, ଅଲ୍ ବର୍ଡର୍ ଖାଲି ଆଉଟସାଇଡ୍ ବର୍ଡର, ଇନସାଇଡ୍ ବର୍ଡର, ଇନସାଇଡ୍ ବର୍ଡର କିଛି ଆସିବନି ଆମକୁ, ଲେଫ୍ଟ ବର୍ଡର। ଓକେ ଏଇଟା ହେଉଛି ଟପ୍ ବର୍ଡର, ଟପ୍ ବର୍ଡରରେ ଆସିନି, ଆମକୁ ଲେଫ୍ଟ ରାଇଟ୍ ଦେଇପାରିବା, ନହେଲେ ଏଠି ଅଲ୍ ବର୍ଡର ଦେଇପାରିବ। ଅଲ୍ ବର୍ଡର ଦେଲେ ଏଇଟା ଆମର ଟୋଟାଲ ବର୍ଡରଟା ଆମର ଡିଫାଇନ୍ ହେଇଯିବ, ଏ ଟାଇପ୍ର ଆମର ବର୍ଡର ଆସିବ।
ତାପରେ ଦେଖ ଏଇଟା ହେଉଛି ବାଇ ଡିଫଲ୍ଟ ଆମେ କେଉଁ ଷ୍ଟାଇଲ ଦେବା। ଆମେ ଏଠି କ'ଣ କରୁଛେ ନା, ଆମେ ନିଜେ ନିଜେ ଗୋଟେ ଗୋଟେ ଷ୍ଟାଇଲରେ ଦେଉଛେ। ଆମେ ଗୋଟେ ଡିଫଲ୍ଟ ସାଇଜ୍ ମେକିଂ ବି କରିପାରିବା, ମାନେ ଆମେ ଗୋଟେ ସେ ଗୋଟେ ଆଗରୁ ଗୋଟେ ଫର୍ମାଟ୍ ଦେଇଦେବୁ, କେଉଁ ଫର୍ମାଟ୍ଟା ମୋତେ ୟା ଭିତରୁ ସିଲେକ୍ସନ୍ କରିବାର ଅଛି, ସେଇ ଫର୍ମାଟ୍ଟା ମୁଁ ଚୁଜ୍ କରିବି, ସେଇ ଫର୍ମାଟ୍ ଭିତରେ ମୋତେ ତାକୁ ଡିସପ୍ଲେ କରିବାର ଅଛି। ଧର ଏଇଠି ମୁଁ କିଛି ନେଉଛି, ତୁମକୁ ଜାଣିପାରିବ ଏଇଟାକୁ ସିଲେକ୍ଟ କଲେ ଦେଖ ଇଏ ଗୋଟେ ବର୍ଡ଼ର ଆସିବ, ବର୍ଡ଼ର ନର୍ମାଲ ନୋ ସ୍ପେସ୍, ଏଇଟା ହେଡ଼ିଂ ଆକାରରେ ନିଅ, ହେଡ଼ିଂ ଟୁ, ହେଡ଼ିଂ ଥ୍ରୀ, ହେଡ଼ିଂ ଫୋର୍, ହେଡ଼ିଂ ଫାଇଭ୍, ହେଡ଼ିଂ ସିକ୍ସ, ଏଇଟା ଦେଖ ଏଇଟା ଟିକେ ଷ୍ଟ୍ରଙ୍ଗ। ଧର ଏଇଟା ଏଇଟା ଆମେ ଗୋଟେ କୋଟେସନ୍ ଦେବାର ଅଛି, କୋଟ ଦେଖ କୋଟେସନ୍ ମାନେ କିଏ କିଛି କୋଟେସନ୍ ଦିଅନ୍ତୁ, ଇଣ୍ଟେନ୍ସ କୋଟ ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟର ଫର୍ମାଟ୍ ଅଛି, ସେଇ ଫର୍ମାଟ୍ ଅଣ୍ଡରରେ ଆମର ଲେଖାଟା ବି ଚେଞ୍ଜ କରିବ। ତୁମର ଯେଉଁ ଡିଜାଇନ୍ ଦରକାର ସେଇ ଡିଜାଇନ୍ରେ ତୁମେ ଏଠି କରିପାରିବ। ତା'ପରେ ଏଠି ଗୋଟେ କ୍ରିଏଟ୍ ଷ୍ଟାଇଲ୍ ଅଛି, ଆମେ ନିଜର ଗୋଟେ ଷ୍ଟାଇଲ୍ ବନେଇ ପାରିବ। ଓକେ ସପୋଜ୍ ଆମେ ଏଠି ମାଇ ଷ୍ଟାଇଲ୍ ଗୋଟେ ଡିଫାଇନ୍ କରିବୁ, ମାଇ ଷ୍ଟାଇଲ, ମାଇ ଷ୍ଟାଇଲରେ ଏଠି ପାରାଗ୍ରାଫ କ'ଣ ଦେବି, ଟେବୁଲ ଦେଲି, ଟେବୁଲ ଆକାରରେ ଦେଖିବି। ଟେବୁଲର ଗ୍ରିଡ୍ ଗୋଟେ ରହିବ, ଓକେ କରିବି। ତ ତମେ ନିଜ ନିଜର ଷ୍ଟାଇଲ ବି ବନେଇ ପାରିବ, କ୍ରିଏଟ ଷ୍ଟାଇଲ, କ୍ଲିଅର ଫର୍ମାଟିଂ କରିପାରିବେ, ତା'ପରେ ଆପ୍ଲାଏ ଷ୍ଟାଇଲ, ଯେଉଁ ଷ୍ଟାଇଲ ଥିବ ଆମେ ତାକୁ ଆପ୍ଲାଏ କରିପାରିବା।
ଆଚ୍ଛା ଏବେ ମୋତେ କିଛି ଜିନିଷ ଆ ଭିତରେ ସର୍ଚ୍ଚ କରିବାର ଅଛି, ତ ସର୍ଚିଂ ପାଇଁ ଆମେ ନର୍ମାଲି ୟୁଜ୍ କରୁଛେ କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ମାରିଲେ ଆମର ଏଠି ସର୍ଚିଂ ଏଠି ଅଟୋମେଟିକ ଆସିଯିବ। ଆମେ କ'ଣ ସର୍ଚ୍ଚ କରିବା, ସପୋଜ୍ ମୁଁ ସର୍ଚ୍ଚ କରିବି BUPTONS, ଏକ ଯୋଡ଼େ ବଟନ୍ ସେଠି ଥିବ, ସେ ଟିକେ ହାଇଲାଇଟ୍ ହେଇକି ରହିବ, ସେଠି କେଉଁଠି ନାହିଁ, କାରଣ ଏଇଠି ଅଛି ଯେ ବଟନ୍ ସେଠି ଦେଖିଗଲା। କଣ୍ଟ୍ରୋଲ ଏଫ୍ ମାରିଲେ ଆମର ସର୍ଚ୍ଚ କରିବ, CTRL+F ମନେ ରଖିବ, ନୋଟ୍ କରିନିଅ, CTRL+F ଫର୍ ଫାଇଣ୍ଡ ବା ଫର୍ ସର୍ଚ୍ଚ। ଏଠି ମୁଁ ଲେଖିବି ଡକ୍ୟୁମେଣ୍ଟ, ଦେଖ ଯଦି ଡକ୍ୟୁମେଣ୍ଟ ଅଛି ସେଠି ହାଇଲାଇଟ୍ ହେଲା। ତ ଆମେ ମଲ୍ଟିପଲ୍ ଡକ୍ୟୁମେଣ୍ଟ ଲେଖିବା, ଡକ୍ୟୁମେଣ୍ଟ ଲେଖିଲା ପରେ ତା ଭିତରେ କିଛି ୱାର୍ଡ ଆମକୁ ସର୍ଚ୍ଚ କରିବାର ଅଛି, କିଛି ଟେକ୍ସଟ ଆମକୁ ସର୍ଚ୍ଚ କରିବାର ଅଛି, ତ ଏଇ ୱେରେ ଆମେ ସର୍ଚ୍ଚ କରିପାରିବା, ଗୋଟେ ପର୍ଟିକୁଲାର ଡକ୍ୟୁମେଣ୍ଟଟାକୁ ଆମେ ସର୍ଚ୍ଚ କରିପାରିବା। କୁହ ସାର୍, ଗୋଟେ PDF ଫାଇଲରେ ଆମେ ଯଦି ଗୋଟେ ୱାର୍ଡ ସର୍ଚ୍ଚ କରୁଛେ ସେଟା କଣ୍ଟ୍ରୋଲ ଏଫ୍ ମାନେ ଏଠି ସର୍ଚ୍ଚ ହଉଛି, କିନ୍ତୁ ଦୁଇ ତିନିଟା ୱାର୍ଡ ସର୍ଚ୍ଚ କଲା ପରେ ସେଟା କହୁଛି କି କମ୍ପ୍ଲିଟେଡ ସର୍ଚିଂ ଏମିତି ଲେଖୁଛି ଆଉ ବାକି ୱାର୍ଡ ଆସୁନି, ମାତ୍ର ଦୁଇ ତିନିଟା ୱାର୍ଡ ହିଁ ସର୍ଚ୍ଚ ହେଇପାରୁଛି। ବୁଝିପାରେ ମାନେ PDF ଫାଇଲ କୁ ୱାର୍ଡ ରେ କନଭର୍ଟ କରୁଛ ନା କ'ଣ? ନା ସାର୍, PDF ଫାଇଲ ଅଛି ସେଥିରେ ମୋତେ କିଛି ଗୋଟେ ୱାର୍ଡ ଖୋଜିବାର ଅଛି, PDF ରେ ସବୁବେଳେ କାମ କରେନି, ମାନେ ଆକ୍ରୋବାଟ PDF ତମର ଯଦି ପର୍ଟିକୁଲାର ଯୋଉ ଆଡୋବ୍ ଫଟୋସପ୍ ସଫ୍ଟୱେର୍ ଯଦି ଥିବ ତାହେଲେ କରିପାରିବ, ବୁଝିଲ, ନହେଲେ ସେମିତି କରିବା ମୁସ୍କିଲ ହବ। ହଁ, PDF ଟା ହଉଛି କେବଳ କ'ଣ ପ୍ରୋଟେକ୍ଟେଡ ଡକ୍ୟୁମେଣ୍ଟ ନା, ମାନେ ଆମର ଡକ୍ୟୁମେଣ୍ଟରେ କିଛି ଆମେ କରିପାରିବା ନାହିଁ ବୋଲି ଆମେ PDF ଲେଖୁଛୁ, ବୁଝିଲୁ, ତାକୁ ଯଦି ଆମେ ମଡିଫାଏ କରିଦେବା ତାହେଲେ PDF ର କୌଣସି ଇଏ ରହିବନି, ମାନେ ଜଷ୍ଟିଫିକେସନ ରହିବନି। ତ ସେଥିପାଇଁ PDF ଟା ହେଉଛି ସବୁବେଳେ ପ୍ରୋଟେକ୍ଟେଡ ଡକ୍ୟୁମେଣ୍ଟ ଫର୍ମାଟ ଯୋଉଟା ରହୁଛି ସେଟାକୁ ଆମେ PDF ବୋଲି ୟୁଜ୍ କରୁଛୁ, ବୁଝିଲା। କିନ୍ତୁ ୱାର୍ଡ ରେ କରିପାରିବ, ତମର ଯୋଉ ଟେକ୍ସ ପ୍ୟାଡ୍ ରେ କରିପାରିବ, ନୋଟ୍ ପ୍ୟାଡ୍ ରେ କରିପାରିବ, ୱାର୍ଡ ପ୍ୟାଡ୍ ରେ କରିପାରିବ, କିନ୍ତୁ PDF ରେ କରିହବନି। ଆଉ ଯଦି କରିବ ସେଟା ମିନିମମ କେତେଟାରେ ରହିବ, କିନ୍ତୁ ଆକ୍ରୋବାଟ PDF ଏଇଟା ଗୋଟେ ଅଛି ସପୋଜ, ଏଇଟା ଗୋଟେ ଆମେ ଲେଖିଛୁ। କଣ୍ଟ୍ରୋଲ ଏଫ୍,
ଏଇଠି ଦେଖ, ଏଇଠି ଆମେ ଯଦି କଣ୍ଟ୍ରୋଲ ଏଫ୍ ମାରିଲେ ବି ଯଦି ମିଳିବା ଆମକୁ କଷ୍ଟ ହେବ, ତ ଏଇଠି ଆମେ ସର୍ଚ୍ଚ ଯାହା କରିପାରିବୁ ନା, ଏଇଟା ହେଉଛି ପ୍ରୋଟେକ୍ଟେଡ଼ ଡକ୍ୟୁମେଣ୍ଟ। ସପୋଜ୍ ଆମେ ସଫ୍ଟୱେୟାର ମିଳିବା କଷ୍ଟ ହେବ। ଓକେ, ଏଇଟା ହେଉଛି ଆମର ଜୁମ୍ କରିକି ଦେବ, ଫାଇନ୍ ଟେକ୍ସ ଏଇଟା ଧର ମୁଁ ୟୁଜ୍ କରିବି ଟାଇପ୍, ଏଇଟା ଆମକୁ ଲିମିଟେଡ଼ ଆମାଉଣ୍ଟ ଅଫ୍ ଡକ୍ୟୁମେଣ୍ଟ ଦେଖେଇବ, ଗୋଟେ ଦୁଇଟା ଏମିତି ସର୍ଚ୍ଚ କରିବ, ହାଇଲାଇଟ୍ କରିବ, ତାପରେ ଆମକୁ ହାଇଲାଇଟ୍ କଲର୍ ଆଉ ପାଇବନି। ତ ସେଥିପାଇଁ ଆମେ ସବୁବେଳେ ଡକ୍ୟୁମେଣ୍ଟଟାକୁ PDF କରିଥାଉ। ଏଇଟା ପ୍ରୋଟେକ୍ଟେଡ଼, ତେଣୁ ଏଇଟା ପ୍ରୋବ୍ଲେମ୍ ହେବ ସବୁବେଳେ, ନଟ୍ ଇଏ ଯେଉଁ ହ୍ୟାଙ୍ଗ ହେବ ନହେଲେ ଗୋଟେ ଦୁଇଟା, ମାନେ ଡିପେଣ୍ଡ କରେ କୌଣସି ସିଷ୍ଟମ କିମ୍ବା ଆମେ ଯେଉଁ PDF ରିଡ଼ କରିବା ପାଇଁ ଡିଫରେଣ୍ଟ ପ୍ରକାର ସଫ୍ଟୱେୟାର ଅଛି, ତାକୁ ବେଷ୍ଟ କରିକି ଆମର ଏଇଟା ଦେଖେଇବ। ତ ଏଇଟା ହେଲା ଆମର ଫାଇଣ୍ଡ, ସେମିତି ଆମେ ରିପ୍ଲେସ୍ କରିପାରିବା। ଓକେ, ଡକ୍ୟୁମେଣ୍ଟ ଜାଗାରେ ଆମେ କ'ଣ ଲେଖିବା, ରିପ୍ଲେସ୍ ୱିଥ୍ ମାଇ ଡକ୍ୟୁମେଣ୍ଟ। ଓକେ, ରିପ୍ଲେସ୍ ହେଲାକୁ ଆମକୁ କଣ୍ଟ୍ରୋଲ ଏଚ୍ ଲେଖିବାକୁ ପଡ଼ିବ, ରିପ୍ଲେସ୍ ଅଲ୍। ଯଦି ଡକ୍ୟୁମେଣ୍ଟ ଥିଲା ସେଠି ମାଇ ଡକ୍ୟୁମେଣ୍ଟ ହେଇଗଲା, କଣ୍ଟ୍ରୋଲ ଏଚ୍ ସର୍ଟକଟ କି ହେଲା କଣ୍ଟ୍ରୋଲ ଏଚ୍, ଏଇଟା କଣ୍ଟ୍ରୋଲ ଏଫ୍ ଥିଲା, କଣ୍ଟ୍ରୋଲ ଏଫ୍ କଲେ ଫାଇଣ୍ଡ, କଣ୍ଟ୍ରୋଲ ଏଚ୍ ହେଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ସର୍ଚ୍ଚ କରିବ ପ୍ଲସ୍ ରିପ୍ଲେସ୍ କରିବ। ଏଇଥିଲା ଆଜିର ସେସନ, ନେକ୍ସଟ କ୍ଲାସ୍ରେ ତୁମକୁ ଇନସର୍ଟ କମାଣ୍ଡର କିଛି ଜିନିଷ ପଢ଼େଇବି, କେମିତି କଭର୍ ପେଜ୍ କେମିତି ଆମେ ଇନସର୍ଟ କରିବା, କଭର୍ ପେଜ୍ର କେମିତି କାମ ରହୁଛି ସେଟା ତୁମକୁ ବତେଇବି। ଓକେ, ଠିକ୍ ଅଛି, ଚାଲ।